ଆଜି ଧରା ପଡ଼ିଯିବେ ସରସ୍ୱତୀ ଦେବୀ। ହଁ ଦର୍ଶକ ବନ୍ଧୁ, ଆଜି ଯେତେବେଳେ ଭବାନୀ ଦେବୀକୁ ତେଜସ୍ ତାଙ୍କ ରୁମ୍ରେ ଦେଖି ତଳକୁ ନେଇ ଆସିବେ, କହିବେ ମା ତମେ ଯଦି ଏଠି ତାହେଲେ ତଳେ କିଏ? ତାପରେ ତେଜସ୍ ଓଢ଼ଣାଟିକି ଦେଖିଲା ବେଳକୁ ସେଠି ସରସ୍ୱତୀ ଦେବୀ ଛିଡ଼ା ହୋଇଥିବେ। ତାପରେ ସରସ୍ୱତୀକୁ ସମସ୍ତେ ଦେଖି ପୁରା ଆଶ୍ଚର୍ଯ୍ୟ ହୋଇଯିବେ। ତେଜସ୍ ସରସ୍ୱତୀ ଦେବୀକୁ କହିବେ ସତ କୁହ, ଏ ଆଇଡ଼ିଆ କାହାର ଥିଲା? ତାପରେ ଭବାନୀ ଭାବିବେ ମନେ ମନେ, ଯଦି ମୁଁ ସତ କଥା କହିଦେବି ତାହେଲେ ଏଠି ତିର୍ନାଲି ବଳି ପଡ଼ିଯିବ। ସରସ୍ୱତୀ ଦେବୀ କହିବେ ହଁ, ଏ ଆଇଡ଼ିଆ ମୋର ହିଁ ଥିଲା। ତାପରେ ତେଜସ୍ ରାଗି କହିବେ ଏବେ ବୁଝିପାରୁଛି ତମକୁ ନେଇ ମା କ'ଣ ପାଇଁ ଇର୍ଷା କରୁଥିଲେ। ଆକ୍ଚୁଆଲି ଭୁଲ ମୋର ହିଁ ଥିଲା, କାହିଁକିନା ମୋ ମାଆଙ୍କ କଥା ମାନି ଯଦି ଆପଣଙ୍କୁ ଏ ଘରୁ ବିଦା କରିଦେଇଥାନ୍ତି ତାହେଲେ ଆଜି ଏ ଦିନ ଦେଖିବାକୁ ପଡ଼ିନଥାନ୍ତା। ମୋତେ ଆପଣ ଗୋଟେ କଥା କୁହନ୍ତୁ, ଆପଣ ଏମିତି କାହିଁକି କଲେ? ଘର ଲୋକ ଆପଣଙ୍କୁ ଏତେ ଭଲ ପାଇବା ଦେଉଥିଲେ ଆଉ ଆପଣଙ୍କୁ ଆମ ନିଜ ଲୋକ ବୋଲି ଭାବୁଥିଲେ, ସତେ ଆପଣ ତାଙ୍କ ବିଶ୍ୱାସରେ ବିଷ ଦେଲେ ଆଉ ଧୋକା ଦେଲେ। ତାପରେ ମହେନ୍ଦ୍ର ବାବୁ ରାଗି କହିବେ ମଣିଷ ଯେତେ ବର୍ଷ ଜେଲରେ ରହୁନା କାହିଁକି ତାର ପ୍ରକୃତି କେବେ ମଧ୍ୟ ଭୁଲିବ ନାହିଁ। ସରସ୍ୱତୀ ଦେବୀ କହିବେ ମୁଁ ଯଦି ଏମିତି କରିନଥାନ୍ତି ତାହେଲେ ମୋର ଉପାସ କ'ଣ ଭାଙ୍ଗିଥାନ୍ତା? ତାହା ଶୁଣି ସମସ୍ତେ କନଫ୍ୟୁଜରେ ପଡ଼ିଯିବେ। ପରେ ଭବାନୀ ଦେବୀ ରାଗି ଆସି କହିବେ କ'ଣ କହିଲୁ? ମୋ ସ୍ୱାମୀ ତୋର ଉପାସ ଭାଙ୍ଗିବେ? କାହିଁକି? ସେ ତୋର ଏମିତି କିଏ କି କହୁନୁ? ପରେ ସରସ୍ୱତୀ ଦେବୀ କିଛି ନ କହି ଚୁପ୍ ହୋଇଯିବେ। ତାପରେ ତେଜସ୍ କହିବେ ମୁଁ ଆପଣଙ୍କୁ ହାତ ଯୋଡ଼ି ସମ୍ମାନର ସହିତ କହୁଛି, ଆପଣ ଏ ଘରେ ଦୟାକରି ଚାଲିଯାଆନ୍ତୁ, ନହେଲେ ମୁଁ ଆପଣଙ୍କୁ ଜବରଦସ୍ତି ଏ ଘରୁ ଧକ୍କା ମାରି ବାହାର କରିଦେବି। ପରେ ସରସ୍ୱତୀ ନିରାଶ ହୋଇ ହାତ ଯୋଡ଼ି କହିବେ ନା, ସେସବୁର କିଛି ଦରକାର ପଡ଼ିବନି, କହି ସେ ଚାଲି ଯାଉଥିବେ। ଆଉ ସେତିକି ସମୟରେ ତିର୍ନାଲି କହିବେ ରୁହନ୍ତୁ। ତିର୍ନାଲି ତେଜସ୍କୁ କହିବେ ତେଜସ୍ ତମେ ତାଙ୍କୁ ଘରୁ ବାହାର କରିପାରିବନି, କାହିଁକି ନା ଇଏ ହେଉଛନ୍ତି ପ୍ରକୃତ ମା। ପରେ ତେଜସ୍ ରାଗି କହିବେ ଆରେ ତମେ କ'ଣ ଏମିତି ଫାଲତୁ କଥାବାର୍ତ୍ତା କରୁଛ? ତାପରେ ଭବାନୀ ଦେବୀ ଆସି କହିବେ ଦେଖିଲୁ ତେଜସ୍, ସେଦିନ ଭାବୁଥିଲି ଯେ ଏ ଦୁଇ ଜଣଙ୍କର ଏମିତି ଭଲ ପଡ଼ୁଛ କେମିତି, ଦେଖିଲୁ ଏ ଦୁଇ ଜଣ ମିଶି ପରିବାରକୁ ପୁରା ଧୂଳିସାତ୍ କରିବାକୁ ବସିଥିଲେ ଆଉ ଆମର ସବୁ ସମ୍ପତ୍ତି ନେଇ ଫେରାର ହେବା ପାଇଁ ପ୍ଲାନ୍ କରୁଥିଲେ। ଏବେ ତିର୍ନାଲି କହିବେ ନା ମୁଁ ତମର ସମ୍ପତ୍ତି ଲୋଭରେ ତମ ବାହା ହେଇଥିଲି, ନା ଏବେ ବି ତମ ସମ୍ପତ୍ତି ଉପରେ ମୋର କିଛି ଲୋଭ ଅଛି। ଯଦି ତମେ ଚାହୁଁଛ ମୁଁ ଏ ଘର ଛାଡ଼ି ଚାଲିଯିବି ତାହେଲେ ମୁଁ ଏ ଘର ଛାଡ଼ି ଚାଲି ଯାଉଛି, କିନ୍ତୁ ମୋ ଯିବା ପଛରେ କିଛି ବି ପରିବର୍ତ୍ତନ ହେବନି। ସତ କଥା ହେଲା ସରସ୍ୱତୀ ଦେବୀ ହେଉଛନ୍ତି ତମର ପ୍ରକୃତର ମା। ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି ସରସ୍ୱତୀ ଦେବୀକୁ କ'ଣ ତେଜସ୍ ନିଜ ମା ବୋଲି ସ୍ୱୀକାର କରିବେ? ଯଦି ହଁ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ।